ଧାମନଗର ଉପନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଧାମନଗରରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ପ୍ରଚାର। ଉଭୟ ତିନି ଦଳ ସମେତ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏହି ପ୍ରଚାରରେ ସାମିଲ ହୋଇଛନ୍ତି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଚାନ୍ଦବାଲି ବିଧାୟକ ଅଛନ୍ତି, ବ୍ୟୋମକେଶ ରାୟ ଅଛନ୍ତି। ବ୍ୟୋମକେଶ ବାବୁ, ଆପଣ ଆଜି ପ୍ରଚାରରେ ଦେଖିଲେ କୁବେରା ପଞ୍ଚାୟତରେ ପ୍ରଚାର କରୁଛନ୍ତି, କିଭଳି ଜନସମର୍ଥନ ରହିଛି ଆପଣଙ୍କ ପ୍ରତି? ଆପଣ ତ ନିଜେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ର ମହିଳାମାନେ ମାଆମାନେ ଯେଉଁ ଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଶଙ୍ଖ ଚିହ୍ନ ପ୍ରତି ତାଙ୍କର ଭଲ ପାଇବା, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ଆଡ଼କୁ ଯାଉଛି। ଆମେ ବିଗତ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଏବଂ ଅର୍ବାନ୍ ଇଲେକ୍ସନ୍ ହୋଇଥିଲା, ଆମେ ସେଥିରେ ପାଖାପାଖି 29,000 ଭୋଟ୍ ବ୍ୟବଧାନରେ ଜିତିଥିଲୁ। 6 ଜିଲ୍ଲା ପରିଷଦ ହାସଲ କରିଥିଲୁ, 3 ବ୍ଲକ ଚେୟାରମ୍ୟାନ୍, ଧାମନଗର ବ୍ଲକ ଚେୟାରମ୍ୟାନ୍ ଏବଂ NAC ଧାମନଗର ଚେୟାରମ୍ୟାନ୍, 3 ଯାକ ଅକ୍ତିଆର କରିଥିଲୁ। ତେଣୁ ଆମର ଏଠି ସଂଗଠନ ପୁରା ଅଛି, ଆମେ ବିପୁଳ ଭୋଟ୍ରେ ଜିତିବୁ ବୋଲି ଆମେ ଆଶାବାଦୀ, ଏବଂ ଆପଣ ଯାହା ଜନସମର୍ଥନ ମିଳୁଛି ମୁଁ ଭାବୁଛି ଗୋଟେ ବୃହତ ବିଜୟ ଆଡ଼କୁ ବିଜୁ ଜନତା ଦଳ ଯାଉଛି। ଆପଣଙ୍କ ପାଇଁ ଗୋଟେ ଫ୍ୟାକ୍ଟର ସାଜିପାରନ୍ତି କି? ରାଜୁ ଦାସ ସମ୍ପୂର୍ଣ୍ଣ ରୂପେ ପ୍ରଭାବହୀନ ହୋଇଗଲେଣି, ତାଙ୍କୁ ଖାଲି ମିଡ଼ିଆ ଚର୍ଚ୍ଚାରେ ସେ ରହୁଛନ୍ତି, ଏକା ଏକା ବୋଲି କ୍ୟାମ୍ପେନିଂ କରୁଛନ୍ତି, ତାଙ୍କ ସହିତ ବିଜୁ ଜନତା ଦଳର କୌଣସି କର୍ମୀ କିମ୍ବା ନେତା କେହି ନାହାନ୍ତି। ତେଣୁ ମୁଁ ଭାବୁଛି ଯେ ଦିନକୁ ଦିନ ସେ ପ୍ରଭାବହୀନ ହୋଇ ଯାଉଛନ୍ତି, ବିଜୁ ଜନତା ଦଳ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋରେ ସେ କହିଲେ କି ବିଜେପି ଚଳିତ ନିର୍ବାଚନ ଉପନିର୍ବାଚନ ବାଜିମାତ କରିବ, ଆପଣ ଏ କଥା କେମିତି? ସବୁ ଉପନିର୍ବାଚନ ବାଲେଶ୍ୱରରେ ସେ କଥା କହିଥିଲେ, ତିର୍ତ୍ତୋଲରେ ସେଇ କଥା କହିଥିଲେ, ଆମର ଏବେ ଗଲା ବ୍ରଜରାଜନଗରରେ ସେ କଥା କହିଥିଲେ, ସବୁଠି ବୁଲି ବୁଲି ସେ ସେଇ ଗୋଟିଏ କଥା ପ୍ରଚାର କରୁଛନ୍ତି, ପାଟକୁରା ବି ସେଇ କଥା କହିଥିଲେ। ତେଣୁ ତାଙ୍କ କଥା ପାଣିର ଗାର, ସେ ସେମିତି କୁହନ୍ତି, ଇଲେକ୍ସନ୍ ଯେମିତି ସରିଯିବ ତାପରେ କହିବେ ବିଜେଡ଼ି ଦଳ ବାହୁବଳ ଏ ବଳ ଲଗେଇକି ସବୁ ଜିତିଗଲେ। କେତେ ଭୋଟ୍ରେ ବାଜିମାତ କରିବ ଉପନିର୍ବାଚନ? ଆମେ 29,000 ବ୍ୟବଧାନରେ ଶଙ୍ଖଚିହ୍ନ ପଦ୍ମଚିହ୍ନ ଠାରୁ 29,000 ବ୍ୟବଧାନ ଥିଲା, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ତାଠୁ ଅଧିକା ହେବା ପାଇଁ। ଆଉ ଗୋଟେ କଥା ଉଠୁଛି କି ଦଳୀୟ କନ୍ଦଳ କଥା, ଆପଣ କେମିତି ଦେଖୁଛନ୍ତି? ଦଳୀୟ କନ୍ଦଳ ଆଜ୍ଞା କିଛି ନାହିଁ, ବିଜୁ ଜନତା ଦଳ ଗୋଟେ, ଆମର ନେତା ନବୀନ ପଟ୍ଟନାୟକ ସମସ୍ତେ ଏକାଠି କାମ କରୁଛନ୍ତି, ଦଳୀୟ କନ୍ଦଳ ଏଠି ନାହିଁ କିଛି। ଆମେ ଦେଖିବା ଗୋଟେ ବିପୁଳ ଭୋଟ୍ରେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ। କଥା ଆଲୋଚନା ହେଉଛି ଯେ ଅବନ୍ତୀ ଦାସକୁ ଉପନିର୍ବାଚନରେ କିଛି ହରାଇବା ପାଇଁ ଗୋଷ୍ଠୀ ଲାଗିଛନ୍ତି, ଏ କଥା ସତ? କିଛି ନାହିଁ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକ ନିଷ୍ପତ୍ତି ଜଣେ ମାଆକୁ କରିଛନ୍ତି, ଏକଥାରେ ଦେଖିବେ ହଜାର ହଜାର ସଂଖ୍ୟାରେ ମାଆମାନେ କେମିତି ସମର୍ଥନ ଦେଇକି ଆମ ସହିତ ରାଲିରେ ସାମିଲ ହେଉଛନ୍ତି, ପ୍ରୋଗ୍ରାମରେ ଯୋଗ ଦେଉଛନ୍ତି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ, ଅବନ୍ତୀ ଦାସ ଗୋଟେ ବିପୁଳ ପରିମାଣ ଭୋଟ୍। SHG ଗ୍ରୁପ୍ କଥା ଯେଉଁ ଟଙ୍କା ବାଟିବା କଥା, ସିଏ ସବୁ ଏମିତି ଇଲେକ୍ସନ୍ ଆସିଲେ ଏମିତି ବିଭିନ୍ନ ବାହାନା ଦେଖାଇକି କୁହନ୍ତି, କିନ୍ତୁ ସତ କଥା ହେଉଛି ଯେ SHG ଗ୍ରୁପ୍କୁ 70,00,000 ମହିଳାକୁ ଆଜି ଆଣିକି ଯଦି ସ୍ୱାବଲମ୍ବୀ କରିଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖେଇଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖେଇଛନ୍ତି, ତେଣୁ ତାଙ୍କୁ ଟଙ୍କା ଦେବାର କ'ଣ ଆବଶ୍ୟକତା ଅଛି? ସେ ତ ସତପତ ଭାବେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ସଭାରେ ଯୋଗ ଦିଅନ୍ତି, ନବୀନ ପଟ୍ଟନାୟକ ଭୋଟ୍ ଦିଅନ୍ତି, ତେଣୁ କୌଣସି ଆବଶ୍ୟକତା ନାହିଁ ଟଙ୍କା ପକା ଯେଉଁ କଥା ଯେଉଁମାନେ କହୁଛନ୍ତି, ଏ କଥାର କୌଣସି ସତ୍ୟତା ନାହିଁ। ତେବେ ପ୍ରତିକ୍ରିୟା ଶୁଣୁଥିଲେ, ଚାନ୍ଦବାଲି ବିଧାୟକ ଥିଲେ, ବ୍ୟୋମକେଶ ରାୟ ଥିଲେ, ତେବେ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ନିହାତି ଭାବରେ ଏ ଟଙ୍କା ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେପି ଯେଉଁ ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି କି ଚଳିତ ନିର୍ବାଚନରେ ଏକ ନୂଆ ସରକାର ଗଢ଼ିବନି କି ଭାଙ୍ଗିବନି, କିନ୍ତୁ ନିହାତି ଭାବରେ ଏ ଉପନିର୍ବାଚନର ଗୋଟିଏ ନୂଆ ସାମ୍ନାକୁ ଆସିବ, କିନ୍ତୁ ନିହାତି ଭାବରେ ଆଗାମୀ ଦିନରେ ଆସନ୍ତା 6 ସାମ୍ନାକୁ ଆସିବ ଯେ କିଏ ପ୍ରକୃତର ଧାମନଗରବାସୀଙ୍କର ନେତା ହେବ। ଧାମନଗର ତିହିଡ଼ରୁ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।